ପ୍ରତିବର୍ଷ 31 ଡିସେମ୍ବର ରାତିରେ ପୁରା ବିଶ୍ୱ ନୂଆବର୍ଷକୁ ଗୋଟେ ନୂଆ ଆଶା ସହିତ ସ୍ୱାଗତ କରିଥାଏ, ଫାୟାର ୱାର୍କସ, ରେଜଲ୍ୟୁସନ୍ସ, ନୂଆ ସ୍ୱପ୍ନ ଏବଂ କିଛି ନୂଆ ଆରମ୍ଭ ସହିତ। କିନ୍ତୁ ଆପଣମାନେ କେବେ ଭାବିଛନ୍ତି କି ଆମେମାନେ କ'ଣ ପାଇଁ ଜାନୁଆରୀ 1କୁ ନୂଆବର୍ଷ ଭାବେ ସେଲିବ୍ରେଟ୍ କରୁ? ଆଜିଠୁ ପ୍ରାୟ 4000 ବର୍ଷ ପୂର୍ବେ ସେ ସମୟର କଥା ଭାବନ୍ତୁ ଦୋସ୍ତ। ନା କି ସ୍ମାର୍ଟଫୋନ୍ ଥିଲା, ନା କି କ୍ଲୋକ୍ସ, ନା କି କିଛି ମଡର୍ଣ୍ଣ କ୍ୟାଲେଣ୍ଡର ଏକ୍ଜିଷ୍ଟ କରୁଥିଲା। ସେ ସମୟର ଲୋକମାନେ ନୂଆବର୍ଷର ମାନେ ବୁଝୁଥିଲେ କିଛି ନୂଆ ଆରମ୍ଭ। ମେସୋପଟାମିଆର ଲୋକମାନେ ନୂଆବର୍ଷକୁ ଏକ ଡିଫରେଣ୍ଟ ୱେରେ ପାଳନ କରୁଥିଲେ। ବସନ୍ତ ଋତୁର ଆରମ୍ଭରେ ସେ ଟାଇମର ନୂଆବର୍ଷ ଜାନୁଆରୀରେ ନୁହେଁ, ବରଂ ଫସଲ ବଢିବା ସହିତ ପାଳନ କରାଯାଉଥିଲା। ସେମାନଙ୍କ ପାଇଁ ଏହା ଏକ ନୂଆ ଜୀବନ ଆରମ୍ଭର ପ୍ରତୀକ ଥିଲା। ଧୀରେ ଧୀରେ ସମୟ ସହିତ ଦୁନିଆ ବଦଳିଲା। 45 ବିସିଇରେ ଜୁଲିୟସ୍ ସିଜର, ଯିଏକି ରୋମର ଏମ୍ପରର ଥିଲେ, ସେ ନିଷ୍ପତ୍ତି ନେଲେ ଯେ ପୁରୁଣା କ୍ୟାଲେଣ୍ଡର ଆକ୍ୟୁରେଟ୍ ନାହିଁ। ତେଣୁ ସେ ଜୁଲିୟନ କ୍ୟାଲେଣ୍ଡର ତିଆରି କଲେ ଏବଂ ଘୋଷଣା କଲେ ଯେ ନୂଆବର୍ଷ ସବୁବେଳେ ଜାନୁଆରୀ 1ରେ ପାଳନ କରାଯିବ। କିନ୍ତୁ ଜାନୁଆରୀ କାହିଁକି? କାରଣ ଦୋସ୍ତ, ଜାନୁଆରୀ ନାଁ ରଖାଯାଇଥିଲା ଜାନୁସ୍, ରୋମାନ ଗଡ୍ ଅଫ୍ ବିଗିନିଂସର ନାମରେ। ଜାନୁସର ଦିଟା ଚେହେରା ଥିଲା, ଗୋଟେ ଅତୀତରେ ଏବଂ ଅନ୍ୟଟି ଭବିଷ୍ୟତରେ, ଏବଂ ଏହା ଏକ ପରଫେକ୍ଟ ସିମ୍ବଲ ଥିଲା ନୂଆବର୍ଷ ଆରମ୍ଭ କରିବା ପାଇଁ। ତାପରେ ଆସିଲା ମିଡିଲ ଏଜେସ୍। ଚର୍ଚ୍ଚର ଇନଫ୍ଲୁଏନ୍ସ ଧୀରେ ଧୀରେ ବଢିବାକୁ ଲାଗିଲା। ଚର୍ଚ୍ଚ ଜାନୁଆରୀ 1କୁ ରୋମାନ ଟ୍ରାଡିସନର ଏକ ପାର୍ଟ ଭାବରେ କନସିଡର କରିଥିଲା ଏବଂ ତାପରେ ଏହାକୁ ହଟେଇ ଦେଇଥିଲା। ଅନେକ ବର୍ଷ ଧରି ନୂଆବର୍ଷ ମାର୍ଚ୍ଚ ମାସ ଶେଷରେ ଇଷ୍ଟର ପାଖାପାଖି ପାଳନ କରାଯାଉଥିଲା। ସେ ପର୍ଯ୍ୟନ୍ତ ଦୁନିଆର ଅଲଗା ଅଲଗା କଲଚର ନିଜର ନୂଆବର୍ଷ ତାରିଖ ଅଲଗା ଅଲଗା ଡେଟ୍ରେ ଫଲୋ କରି ଚାଲିଥିଲେ। 1582 ମସିହାରେ ପୋପ୍ ଗ୍ରେଗରି ଏକ ନୂଆ କ୍ୟାଲେଣ୍ଡର ଇଣ୍ଟ୍ରୋଡ୍ୟୁସ୍ କଲେ, ଗ୍ରିଗୋରିଆନ କ୍ୟାଲେଣ୍ଡର୍ସ, ଯାହା ଆଜି ଆମେ ସମସ୍ତେ ୟୁଜ୍ କରୁଛୁ। ଆଜିକା ଟାଇମରେ ନୂଆବର୍ଷକୁ ପୁରା ବିଶ୍ୱରେ ଅଲଗା ଅଲଗା ୱେରେ ପାଳନ କରାଯାଏ। ଚାଇନାରେ ବ୍ୟାଡ୍ ସ୍ପିରିଟ୍ସକୁ ରୋକିବା ପାଇଁ ଫାୟାର ୱାର୍କସ, ସ୍ପେନରେ ଭଲ ଭାଗ୍ୟ ପାଇଁ 12ଟା ଅଙ୍ଗୁର ଖାଇ ନୂଆବର୍ଷକୁ ସେଲିବ୍ରେଟ୍ କରନ୍ତି ଏବଂ ନ୍ୟୁୟର୍କରେ ଫେମସ୍ ବଲ୍ ଡ୍ରପ୍। କିନ୍ତୁ ତରିକା ଯାହା ହେଉନା କାହିଁକି, ଉଦ୍ଦେଶ୍ୟ ସମସ୍ତଙ୍କର ଗୋଟିଏ, ନୂଆ ଆରମ୍ଭର ସେଲିବ୍ରେସନ। ତ ଦୋସ୍ତ, ଆପଣମାନେ ନୂଆବର୍ଷକୁ କେମିତି ପାଳନ କରନ୍ତି, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ ଏବଂ ଆପଣ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ।